ତଥ୍ୟ ମଧ୍ୟ ପାଇପାରିବେ। ଅନଲାଇନରେ ଏହି କାର୍ଡକୁ ଆପଣ ମାନେ ଆବେଦନ ମଧ୍ୟ କରିପାରିବେ। ତେବେ ଏହି ଗୋଟିଏ କାର୍ଡରେ ସମସ୍ତ ରୋଗର ତଥ୍ୟ ମଧ୍ୟ ମିଳିପାରିବ। ତେବେ ରାଜ୍ୟରେ ଏବେ ନୂଆ ରାଜ୍ୟପାଳ ହରିଭାବ କୁମ୍ଭପତି ଆଜି ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଭୁବନେଶ୍ୱର ଫେରିବା ପରେ 10ଟା 15 ଓଡ଼ିଶାର ରାଜ୍ୟପାଳ ଶପଥ ମଧ୍ୟ ନେବେ। ନୂଆ ରାଜ୍ୟପାଳଙ୍କ ଶପଥ କାର୍ଯ୍ୟକ୍ରମ ପାଇଁ ରାଜଭବନ ଅଭିଷେକ ହଲରେ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ରାଜ୍ୟପାଳଙ୍କ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଶିକ୍ଷାବିତ୍ରୁ ରାଜ୍ୟପାଳ ହୋଇଛନ୍ତି ଡକ୍ଟର ହରିଭାବ କୁମ୍ଭପତି। ତେବେ ଏହା ପୂର୍ବରୁ ସେ ରାଜ୍ୟପାଳ ମିଜୋରାମରେ ଦାୟିତ୍ୱ ତୁଲାଉଥିଲେ। ଏବେ ସେ ପ୍ରଥମ ଥର ପାଇଁ ଓଡ଼ିଶାରେ ମଧ୍ୟ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇବେ। ଆଜିଠୁ ଆରମ୍ଭ ହେବ ରତ୍ନ ଭଣ୍ଡାର ମରାମତି କାର୍ଯ୍ୟ। ନୂଆ ବର୍ଷ ସମୟରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡକୁ ଦୃଷ୍ଟିରେ ରଖି ଆଜିଠାରୁ ଏଥର ରତ୍ନ ଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଯିବ। ଏନେକି ସୂଚନା ଦେଇଛି ପ୍ରଶାସନ। ତେବେ କୁହାଯାଉଛି ରତ୍ନ ଭଣ୍ଡାର ମରାମତି କାର୍ଯ୍ୟ ସରିଲେ ଖୁବ୍ ଜଲ୍ଦି ଅଳଙ୍କାର ସବୁ ଗଣତି ମଣତି ମଧ୍ୟ ହେବ। ତେବେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ 17 ତାରିଖ ଠାରୁ ଆରମ୍ଭ ହୋଇଥିଲା। ଏବେ କୁହାଯାଉଛି ଆସନ୍ତା 20 ତାରିଖରେ ମଧ୍ୟ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନକୁ ସୁସଂଗଠିତ କରିବା ଦିଗରେ ଧାଡି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଆଉ ଏଥର ପ୍ରତିଦିନ 5 ଘଣ୍ଟା ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମଧ୍ୟ ଲାଗିବ। ହାତରେ ଆଉ ମାତ୍ର 15 ଦିନ ଓଡ଼ିଶାରୁ କଟିବ 40 ଲକ୍ଷ ରାସନ କାର୍ଡ। ଡେଡଲାଇନ ପରେ ଡେଡଲାଇନ ବଦଳୁଛି, ହେଲେ ପ୍ରାୟ 50 ଲକ୍ଷ ରାସନ କାର୍ଡ ଇ କେୱାଇସି କରିନାହାନ୍ତି। ତେବେ ଏହା ପଛର କାରଣ କଣ? ଏହି ବ୍ୟକ୍ତି ଯୋଗ୍ୟ ନା ଅଯୋଗ୍ୟ? ଏନେଇ ଉଠିଛି ଏକ ବୈଠକ। ତେବେ କୁହାଯାଉଛି ଆଉ 15 ଦିନ ମାତ୍ର ପରେ ଏବେ ଇ କେୱାଇସି ସରିବାକୁ ଟାର୍ଗେଟ ସମୟ ଆସିଲାଣି। ଯେଉଁମାନେ କରିବେନି ତାଙ୍କର ତୁରନ୍ତ ରାସନ କାର୍ଡ କଟିଯିବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ଏବେ ଓଡ଼ିଶାରେ 85% ଅର୍ଥାତ୍ 2,86,00,000ରୁ ଅଧିକ ଇ କେୱାଇସି ସରିଥିବା ବେଳେ 50 ଲକ୍ଷ ବାକି ଅଛି। ଏପର୍ଯ୍ୟନ୍ତ କାହିଁ କରୁନାହାନ୍ତି ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆଉ 15 ଦିନ ପରେ ଯଦି ନ କରିବେ ତୁରନ୍ତ ତାଙ୍କ ରାସନ କାର୍ଡ ମଧ୍ୟ କଟିଯିବ। ଜଣା ପଡିଯିବ ଯେ ସେମାନଙ୍କ ଭିତରୁ ଅଯୋଗ୍ୟ ବା ଭୂତ ହିତାଧିକାରୀ ଥିଲେ। खेलते हैं बालों का फिल इन द ब्लैंक्स। अपने बालों के बारे में कुछ